ମରାଳ ମାଳିଣୀ ନୀଳମ୍ବୁ ଚିଲିକା, ଯେଉଁ ନୀଳ ଚିଲିକାକୁ ପ୍ରତ୍ୟେକ ବର୍ଷ ଦେଶ ବିଦେଶରୁ ଛୁଟି ଆସନ୍ତି ବିଦେଶାଗତ ପକ୍ଷୀ, ଓ ସେ ବିଦେଶାଗତ ପକ୍ଷୀ କେବେ ଆସନ୍ତି ଏବଂ କେବେ ପ୍ରତ୍ୟାବର୍ତ୍ତନ କରନ୍ତି, ଆସନ୍ତୁ ଦେଖିବା ଏ ଯେଉଁ ନୀଳ ଚିଲିକା ବସିଛନ୍ତି ବିଦେଶାଗତ ପକ୍ଷୀ। ଚିଲିକାରେ ପକ୍ଷୀଙ୍କ ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ, ଡ୍ରୋନ୍ ରଖିବ ପକ୍ଷୀ ଶିକାର, ବିଦେଶାଗତ ପକ୍ଷୀଙ୍କ ପାଇଁ ହେବ ଜୋରଦାର ପାଟ୍ରୋଲିଂ, ଅସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ ସହିତ ପକ୍ଷୀ ସୁରକ୍ଷା ବାହିନୀ ଗଠନ। ପକ୍ଷୀଙ୍କ କଳରବରେ ମୁଖରିତ ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ମାଇଲ ମାଇଲ ଦୂର ଅତିକ୍ରମ କରି ଚିଲିକାକୁ ଆସିଲେଣି ବିଦେଶାଗତ ପକ୍ଷୀ। ତେବେ ଏମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଇଛି ବନ୍ୟପ୍ରାଣୀ ବିଭାଗ। ପକ୍ଷୀ ଶିକାରକୁ ରୋକିବାକୁ ଡ୍ରୋନ୍ର ସହାୟତା ନିଆଯାଇଛି। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ ସହିତ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ଏବଂ ପକ୍ଷୀ ସୁରକ୍ଷା ବାହିନୀ ଗଠନ ହୋଇଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 20 ଅସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। ମାଇଗ୍ରେଟରୀ ବାର୍ଡ ମାନଙ୍କର ଆଗମନ ଘଟିଛି କିଛି କିଛି ସ୍ପେସିସ୍ର, ଆଉ ସେଥିପାଇଁ ଆମେ 21 ବାର୍ଡ କ୍ୟାମ୍ପ କରିଛୁ। ପ୍ରତ୍ୟେକ ବାର୍ଡ କ୍ୟାମ୍ପରେ 2-3 ଲୋକ ମାନେ ସେ ଯେଉଁ ବାର୍ଡ କ୍ୟାମ୍ପର ସେନ୍ସିଟିଭିଟିକୁ ଦେଖିକି ଆମେ ଲୋକାଲ ୟୁଥ୍ ତାଙ୍କୁ ରଖିବୁ ଫର୍ ପ୍ରୋଟେକ୍ସନ୍ ଆଉ ଇଣ୍ଟେଲିଜେନ୍ସ ଗ୍ୟାଦରିଂ। ତା ସହିତ ଜଣେ ଜଣେ ଫରେଷ୍ଟରଙ୍କୁ ଏଥରକ ପ୍ରଥମ ଥର ପାଇଁ ରଖାଯାଇଛି ଆଜ୍ ଇନଫର୍ମେସନ୍ ଡିସେମିନେଟର, ଯିଏକି ଆମକୁ ଇନଫର୍ମେସନ୍ ଦେବେ। ତ ପାଟ୍ରୋଲିଂ ଆମର ନିଶ୍ଚିତ ରୀତିମତ ଜାରି ରହିବ, ଆଉ ଡ୍ରୋନ୍ରେ ଆମେ ସାଧାରଣତଃ ଦେଖିସାରିଲା ପରେ ଯଦି କିଛି ସନ୍ଦିଗ୍ଧ ଏରିଆ ଆମେ ଦେଖିଲୁ, ଇମିଡ଼ିଏଟଲି ସେ ଜାଗାକୁ ପହଞ୍ଚିବା ପାଇଁ ଆମକୁ ଟିକେ ସୁବିଧା ହେଇପାରିବ ଯେ ହଁ ଏଇ ଜାଗାରେ ଲୋକ କଂଗ୍ରିଗେଟ୍ କରୁଛନ୍ତି, କ'ଣ କରୁଛନ୍ତି ଦେଖିବା ପାଇଁ ଆମେ ନିଶ୍ଚିତ ଭାବରେ ଯାଇକି ସେଠି ତାଙ୍କର ଇଏ କରିପାରିବୁ। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ଟାଙ୍ଗୀ, ରମ୍ଭା, ନୂଆପଡ଼ା, ଚିଲିକା, ସାତପଡ଼ା ଅଞ୍ଚଳରେ ପକ୍ଷୀ ଶିକାର ନ କରିବା ଲାଗି ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ପକ୍ଷୀଙ୍କ ସୁରକ୍ଷା ବଳୟକୁ ପ୍ରବେଶ ନ କରିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପକ୍ଷୀଙ୍କୁ ସୁରକ୍ଷା ଦେବାକୁ ଦିନ ରାତି ଏକ କରିଦେଇଛନ୍ତି ସୁରକ୍ଷାକର୍ମୀ। ଆପଣ ତ ଜାଣିଥିବେ ଚିଲିକାକୁ ନିଶ୍ଚିତ ପ୍ରତିବର୍ଷ ଅକ୍ଟୋବର ମାସରେ ହିଁ ଆସନ୍ତି, ଆଉ ସେମାନେ ମାର୍ଚ୍ଚ ଏଣ୍ଡକୁ ଫେରିଛନ୍ତି। ବର୍ତ୍ତମାନ ବି ଧୀରେ ଧୀରେ ପକ୍ଷୀମାନଙ୍କର ଆଗମନ ହେଲାଣି, ଯେମିତି ବ୍ଲାକ୍ ଟେଲ୍ ଗଡ଼ବିଟ୍, ଗାର୍ଗେନି, ଗୋଲ୍ଡେନ୍ ପ୍ଲୋଭର, ଟେମ୍ନେକ୍ସଟିନ୍, ଗ୍ଲସି ଆଇଭିସ୍, ବ୍ଲାକ୍ ୱିଙ୍ଗ୍ ଷ୍ଟିଲ୍ଟ, ବିସ୍କର୍ଟନ୍, ଆଉ ଆମର ଲୋକାଲ୍ ପକ୍ଷୀ ଯେମିତି ଫିଜେଣ୍ଟାଲ ଜାକାନା, ବ୍ରଞ୍ଜ ଜାକାନା, ଏମିତି ଅନେକ ପକ୍ଷୀ ଆସିଲେଣି, ଆହୁରି ବି ଆଗକୁ ଆହୁରି ଆସିବେ। ଏବେ ବି ପର୍ଯ୍ୟଟକମାନଙ୍କ ଛୁଟି ଆସିଲେଣି, ଧୀରେ ଧୀରେ ପର୍ଯ୍ୟଟକ ବି ଆସିଲେଣି, ବର୍ତ୍ତମାନ ଏବେ ବି ଗୋଟେ ଦୁଇଟା ବୋର୍ଡ ଭିତରକୁ ଯାଇଛି। ଆସିବେ ପକ୍ଷୀ ଆଗମନ କିନା ଆସିବାଟା ଶୀତଦିନ ପଡ଼ିଲା ମାନେ ସେପଟରେ କିନା ତାଙ୍କ ଏରିଆରେ କିନା ଶୀତ ହେଇଯାଏ ମାନେ ଅଧିକ ଶୀତ ହେଇଯାଏ ମାନେ ଇଆଡ଼େ ଆସନ୍ତି। ଏବେ ଦିନ ଟିକେ ଖରାପ ଅଛି, ନହେଲେ ପକ୍ଷୀ ଆସିବା ହାରିଆ କଥା। ସମ୍ପୂର୍ଣ୍ଣ ପକ୍ଷୀ କାର୍ତ୍ତିକ ମାସ ହେଇଗଲା ପରେ କିନା ପାଖି ସବୁ ପକ୍ଷୀ ପଳେଇ ଆସିବେ, ଆମର ଦୀପାବଳି କି ସବୁ ପଳେଇ ଆସିଥିବେ, ସବୁ ଲୋର ଗାର୍ଗିନ୍, ପିଣ୍ଟେଲ ମାନେ ଯେତେ ପକ୍ଷୀ ଆମର ସବୁ ପକ୍ଷୀ ଆମର ଆସିବେ। ତାହେଲେ ଏବେ କମ୍ ଟିକେ ଆସିଛନ୍ତି, ଧୀରେ ଧୀରେ ଆସୁଛନ୍ତି, ପାଗ ଟିକେ ଖରାପ ରହୁଛି, ବର୍ଷା ପାଗ ଟିକେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଥିଲେ ଅଧିକ ବୈଦେଶିକ ପକ୍ଷୀ ଆସ କହିପାରିବା ସେମିତି ଆଜ୍ଞା ଜଣାପଡ଼ୁନି, କାହିଁକି ବାତ୍ୟା ଭାତ୍ୟା ଅଛି କ'ଣ ହେଇଛି, ପକ୍ଷୀ କମ୍ ଆସିଛନ୍ତି, ପକ୍ଷୀ ଆଗକୁ ଆସିପାରନ୍ତି ଆଉ 10-15 ଭିତରେ ଜଣାପଡ଼ିବ, ଏଇନା ଅର୍ଜେଣ୍ଟ ଜଣାପଡ଼ୁନି। ସରକାରୀ ତଥ୍ୟ ଅନୁସାରେ ଗତବର୍ଷ ଚିଲିକାକୁ 187 ପ୍ରଜାତିର ପକ୍ଷୀ ଆସିଥିଲେ, ସେମାନଙ୍କ ସଂଖ୍ୟା 11,37,769 ଥିଲା, ଏଥର ଏ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶା। ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।